ହ୍ୟାଲୋ ଏଭ୍ରିୱାନ୍, ମୋର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଯେଉଁମାନେ ବି ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ସେମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଦେଖିବା ଆପଣମାନଙ୍କର ଆନ୍ସର୍ କେତେଟା ଠିକ୍ ହେଉଛି ଆଉ କେତେଟା ଭୁଲ ହେଉଛି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବିଦ୍ୟାଳୟରେ ବିଦ୍ୟା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବା ରେଖାଙ୍କିତ ପଦକୁ ସଂକ୍ଷେପରେ କ'ଣ ହେବ କୁହ? ରାଇଟ୍ ଆନ୍ସର୍ କ'ଣ ହେବ? ଜିଜ୍ଞାସୁ। ଏହାର ରାଇଟ୍ ଆନ୍ସର୍ ହେବ ଜିଜ୍ଞାସୁ। ସେକେଣ୍ଡ କ୍ୱେଶ୍ଚିନ୍, ବାକ୍ୟ ରୂପକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଆନ୍ସର୍ କ'ଣ ହେବ? ଜଲ୍ଦି କମେଣ୍ଟ କର। 2। ବାକ୍ୟ ରୂପକୁ ସାଧାରଣତଃ 2 ଭାଗରେ ବିଭକ୍ତ କରାଯାଇଥାଏ। ତୃତୀୟ କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ବି, ସରି ସରି, ରାଇଟ୍ ଆନ୍ସର୍ ହେବ ସି, ଯୋଗ୍ୟତା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି କମେଣ୍ଟ ବକ୍ସରେ କୁହ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବାକ୍ୟ ରୂପାନ୍ତର। ନେକ୍ସଟ କ୍ୱେଶ୍ଚିନ୍, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମେ ହେବ। ଏ ଯେଉଁ ରେଖାଙ୍କିତ ପଦଟି ଅଛି, ସନାତନ ଶ୍ରେଣୀରେ ପ୍ରଥମେ ହେବ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର? ଆର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ପ୍ରଧାନ। 6 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଜଲ୍ଦି କୁହ। ବାକ୍ୟରେ ଥିବା ଗୋଟିଏ ପଦ ଯଦି ଅନ୍ୟ ପଦର ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହେଲେ ତାକୁ କ'ଣ କୁହାଯିବ? ଅପସନ୍ ବି, ଆକାଂକ୍ଷା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ? ଯେଉଁମାନେ ବି ଜାଣିଛ ଆର ଆନ୍ସର୍ କମେଣ୍ଟ ବକ୍ସରେ କୁହ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା ଏକ କି ପ୍ରକାର ପଦ? ଅପସନ୍ ଡି ଆର ରାଇଟ୍ ଆନ୍ସର୍ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ମାନେ ଏକ ବା ଏକାଧିକ ବାକ୍ୟ ଯଦି ମିଶିଯିବ, ଯଦି ମାନେ ଖଣ୍ଡବାକ୍ୟ, ଦୁଇଟା ଖଣ୍ଡବାକ୍ୟ ଯଦି ମିଶିଗଲା, ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହେବ, ଯେଉଁ ବାକ୍ୟଟି ଗଠିତ ହେବ ତାକୁ କି ବାକ୍ୟ କୁହାଯାଏ? କମେଣ୍ଟ ବକ୍ସରେ କୁହ। 8 ନମ୍ବର କ୍ୱେଶ୍ଚିନ୍, ଜଟିଳ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜି କି ଟାଣ ଖରା, ଏ କି ପ୍ରକାର ବାକ୍ୟ? ଏହାର ରାଇଟ୍ ଆନ୍ସର୍ ହେବ ବିସ୍ମୟ ସୂଚକ ବାକ୍ୟ। ଏଇଟା କି ବାକ୍ୟ ନା ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ କୁହ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମ ଓ ଭାବବାଚ୍ୟ ଉଭୟ। ଆନ୍ସର୍ କ'ଣ ହେବ? ଜଲ୍ଦି କମେଣ୍ଟ ବକ୍ସରେ କୁହ। ଏହାର ରାଇଟ୍ ଆନ୍ସର୍ ହେବ କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଜଲ୍ଦି କୁହ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆସତ୍ୟ, ଆସତ୍ୟ କୁହାଯାଏ ଏହାକୁ, ଆସକ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଆସକ୍ତିର ଅନ୍ୟ ନାମଟି କ'ଣ? କମେଣ୍ଟ ବକ୍ସରେ କୁହ, ଆସକ୍ତିର ଅନ୍ୟ ନାମଟି କ'ଣ? ପଦବିନ୍ୟାସ। ରାଇଟ୍ ଆନ୍ସର୍ ହେଇଯିବ ପଦବିନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? 13 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଇଯିବ ବାକ୍ୟାଂଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ଆରମ୍ଭରେ କିଏ ବସେ? କର୍ମ, କର୍ତ୍ତା, କ୍ରିୟା, କରଣ, କରଣକାରକ। କୁହ କମେଣ୍ଟ ବକ୍ସରେ। ରାଇଟ୍ ଆନ୍ସର୍ ହେଇଯିବ କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ କେଉଁଠି ରହେ? ଆରମ୍ଭରେ, ଶେଷରେ, ମଝିରେ, ଆଦୌ ରହେନି। ଜଲ୍ଦି କୁହ। ରାଇଟ୍ ଆନ୍ସର୍ ହେଇଯିବ ଶେଷରେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ବସେ? ଯଦି ବାକ୍ୟଟା ସକର୍ମକ ହୋଇଥିବ ତାହେଲେ କ୍ରିୟାପଦଟି କେଉଁଠି ବସିବ? କ୍ରିୟାର ପୂର୍ବରୁ ବସେ, କ୍ରିୟାର ପୂର୍ବରୁ ହିଁ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠି ବ୍ୟବହାର ହୁଏ? ବାକ୍ୟରେ ଦ୍ୱିକର୍ମକ କ୍ରିୟା ମୁଖ୍ୟ କର୍ମର କେଉଁଠାରେ ବ୍ୟବହୃତ ହୁଏ? ଗୌଣ କର୍ମ ପରେ ବ୍ୟବହୃତ ହୋଇଥାଏ। 18 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସିଥାଏ? ମଝିରେ, ଆରମ୍ଭରେ, କର୍ମ ପାଖରେ, ବିଶେଷ୍ୟ ପରେ। ଜଲ୍ଦି କମେଣ୍ଟ ବକ୍ସରେ କୁହ। 18 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆରମ୍ଭରେ। 19 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ବିଶେଷଣ ପଦ କେଉଁଠି ବସେ? କର୍ମ ପାଖରେ, କ୍ରିୟା ପାଖରେ, ମଝିରେ, ବିଶେଷ୍ୟ ପଦ ପୂର୍ବରୁ। କେଉଁଠି ବସେ? ରାଇଟ୍ ଆନ୍ସର୍ ହେଇଯିବ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। 20 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସିଥାଏ? ଆରମ୍ଭରେ, ଶେଷରେ, ସମ୍ବନ୍ଧିତ ପଦ ପୂର୍ବରୁ, ବିଶେଷ୍ୟ ପଦ ପରେ। କମେଣ୍ଟ ବକ୍ସରେ କୁହ। 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। 21 ନମ୍ବର, କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରେ? କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରେ? ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି କୁହ କମେଣ୍ଟ ବକ୍ସରେ। 21 ନମ୍ବର, ସଂଯୋଜକ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସଂଯୋଜକ। 22 ନମ୍ବର, କେଉଁଟି ସରଳ ବାକ୍ୟ ନୁହେଁ? ଆ ଭିତରୁ କେଉଁଟିକା ସରଳ ବାକ୍ୟ ନୁହେଁ କୁହ। ପ୍ରଣବ ଜଣେ ଶିଳ୍ପୀ, ନମିତାଙ୍କୁ ସମସ୍ତେ ଭଲ ପାଆନ୍ତି, ଶିକ୍ଷକ ଡାକିଲେ, ମାନସ ଓ ସୁରେଶ ଗୀତ ଗାଇଲେ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଆ ଭିତରୁ କେଉଁଟି ସରଳ ବାକ୍ୟ ନୁହେଁ? ଜଲ୍ଦି କମେଣ୍ଟ ବକ୍ସରେ କୁହ। 22 ନମ୍ବର କ୍ୱେଶ୍ଚିନ୍। ଅପସନ୍ ସି, ଏହା ଏକ ସରଳ ବାକ୍ୟ ନୁହେଁ, କାରଣ ଓ ଲାଗିଛି। ତ ଇଏ ହେଇଯିବ କେଉଁ ବାକ୍ୟ? ଇଏ ହେଇଯିବ ଜଟିଳ ବାକ୍ୟ। 23 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ବସିବା ଉଚିତ? କେଉଁଠି ବସିବ? କର୍ତ୍ତା ପରେ ବସିବ, କ୍ରିୟା ପୂର୍ବରୁ ବସିବ, କର୍ମ ପରେ ବସିବ, ନା କ୍ରିୟା ପରେ ବସିବ? ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ। ରାଇଟ୍ ଆନ୍ସର୍ ହେଇଯିବ ଡି, କ୍ରିୟା ପରେ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। 24 ନମ୍ବର କ୍ୱେଶ୍ଚିନ୍, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଏହା କି ପ୍ରକାର ବାକ୍ୟ? ନାସ୍ତି ସୂଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। କୁହନ୍ତୁ କମେଣ୍ଟ ବକ୍ସରେ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ କୁହ। ଖଣ୍ଡବାକ୍ୟ, ବାକ୍ୟାଂଶ, ସରଳ ବାକ୍ୟ, ମିଶ୍ର ବାକ୍ୟ। ରାଇଟ୍ ଆନ୍ସର୍ଟି କ'ଣ ହେବ? ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ ଅଟେ? ଦୁଇଟା ବାକ୍ୟ ମିଶିଗଲା ପରେ କେଉଁ ପ୍ରକାର ବାକ୍ୟ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଶବ୍ଦ, ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ। ଏହାର ରାଇଟ୍ ଆନ୍ସର୍ ହେଇଯିବ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ସୌନ୍ଦର୍ଯ୍ୟ। କେଉଁଟିକ ନଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର କ୍ୱେଶ୍ଚିନ୍ ଯିବା। ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ଅଛି? କୁହ। ଛେଳିଟି ଗୀତ ଗାଉଛି, ଏହି ବାକ୍ୟରେ କ'ଣଟି ଅଭାବ ଅଛି? କେଉଁଟା ଅଭାବ ଅଛି? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଶବ୍ଦ ବିନ୍ୟାସ। ଯୋଗ୍ୟତାର ଅଭାବ ରହିଛି। ଛେଳିଟି କେବେ ଗୀତ ଗାଇପାରିବ କି? ଅସମ୍ଭବ କଥା। ଲାଷ୍ଟ କ୍ୱେଶ୍ଚିନ୍, ରବିବାର ଦିନ ଚପଳା ଡ୍ୟାସ୍, ଏହା ବାକ୍ୟରେ କେଉଁ ଲକ୍ଷଣର ଉଦାହରଣ ଅଟେ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆକାଂକ୍ଷା। ଆପଣମାନଙ୍କର କେତୋଟି ପ୍ରଶ୍ନ ଠିକ୍ ହେଲା ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ କ୍ଲାସ୍ଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.